ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଲଣ୍ଡନର ସହରୀତଳ ଅଞ୍ଚଳକୁ ନେଇଯାଉଛି। ସେହି ଅଞ୍ଚଳରେ ବଡ଼ ବଡ଼ ନାଳ ଖୋଳା ହୋଇ ସିମେଣ୍ଟ ପାଇପ୍ ସବୁ ବିଛା ଯାଉଥିଲା। ମୁଖ୍ୟ ନିଷ୍କାସନ ନାଳର ଏହା ଏକ ଅଂଶ ବିଶେଷ ଥିଲା ଆଉ ସେଠି ଅନେକ ଶ୍ରମିକ କାର୍ଯ୍ୟ କରୁଥିଲେ। ହଠାତ୍ ପାର୍ଶ୍ୱଭାଗରେ ପ୍ରାଚୀର ପରି ଗଦା ହେଇଥିବା ମାଟି ସବୁ ଧସି ପଡ଼ିଲା ଓ କାର୍ଯ୍ୟରତ ଅନେକ ଶ୍ରମିକ ବିରାଟ ସିମେଣ୍ଟ ପାଇପ୍ ଭିତରେ ରୁଦ୍ଧ ହୋଇଗଲେ। ଲୋକମାନେ ଚିତ୍କାର କରିବାରେ ଲାଗିଲେ ଆଉ ସାଙ୍ଗେ ସାଙ୍ଗେ ଅନେକ ଲୋକ ସେଠି ଜମା ହେଇଗଲେ। କେତେଜଣ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରୁଥିବା ସମୟରେ ଅଧିକାଂଶ ଲୋକ ଦେଖଣାହାରୀ ଭାବରେ ଠିଆ ହୋଇ ରହିଥିଲେ। ଆଉ ଏହି ସମୟରେ ଜଣେ ମହିଳା ଜଣେ ଦେଖଣାହାରୀଙ୍କ ନିକଟକୁ ଯାଇ ତାଙ୍କ କାନ୍ଧରେ ହାତ ରଖି ତାଙ୍କୁ କହିଲେ, "ଭାଇ, ତମେ କଣ ଜାଣିନାହ ଯେ ତମ ଭାଇ ମଧ୍ୟ ସେଠାରେ ରହିଯାଇଛନ୍ତି?" ଏହା ଶୁଣିବା ମାତ୍ରେ ସେଇ ଦେଖଣାହାରୀଙ୍କର ମୁଖ ବିବର୍ଣ୍ଣ ହେଇଗଲା ଆଉ ସେ ସାଙ୍ଗେ ସାଙ୍ଗେ ନାଳକୁ ଡେଇଁ ପଡ଼ି କୋଡ଼ି କୋଦାଳ ଧରି ମାଟି ସଫା କରିବାରେ ଲାଗି ପଡ଼ିଲେ। ରୁଦ୍ଧ ହୋଇଥିବା ସମସ୍ତ ଶ୍ରମିକ ବାହାରକୁ ନ ଆସିବା ପର୍ଯ୍ୟନ୍ତ ସେ ପ୍ରାଣପଣେ ମାଟି ସଫା କାର୍ଯ୍ୟରେ ଲାଗି ପଡ଼ିଲେ। ପ୍ରିୟ ବନ୍ଧୁ, ଏହି ଘଟଣା ଆମକୁ ଏକ ବହୁମୂଲ୍ୟ ଶିକ୍ଷା ପ୍ରଦାନ କରେ। ଆଜି ମାନବ ଜାତି ପାପ ସାଗରରେ ବୁଡ଼ି ଅଣନିଶ୍ୱାସୀ ହେଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ସେମାନଙ୍କ ଦୁରାବସ୍ଥା ଦେଖି ଆମେ କେବଳ ଦୀର୍ଘ ନିଶ୍ୱାସ ଛାଡ଼ିଲେ ଚଳିବ ନାହିଁ, କାରଣ ଆମ ଚତୁଃପାର୍ଶ୍ୱର ଲୋକମାନେ ଆମର ପଡ଼ୋଶୀ ଆଉ ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କରିବାକୁ ପ୍ରଭୁ ଆମକୁ ଆଜ୍ଞା ଦିଅନ୍ତି। ଏଣୁ ସେ ଯେତେବେଳେ ପଚାରିବେ, "ତୁମ ଭାଇ କେଉଁଠାରେ?" ଆମେ ସେତେବେଳେ କି ଉତ୍ତର ଦେବା? କି ଉତ୍ତର ଦେବା, ବନ୍ଧୁଗଣ? ଏଣୁ ଉଦ୍ଧାରକାରୀ ଦଳରେ ନିଜକୁ ସାମିଲ କରନ୍ତୁ, କାରଣ ଆପଣଙ୍କ ଭାଇ ସେଠାରେ ଅଛି। ଈଶ୍ୱରଙ୍କର ବାକ୍ୟ କହେ, "ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋର ହୃଦୟର ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋର ପ୍ରାର୍ଥନା।"